ମୋର ଗେଲ ବସର କାହିଁକି ଶୁଣୁନୁ କଥା ଯେ ମୋର ଶୋଇଯା ଧନ ତୁ ଶୋଇଯା ଟିକେ ଶୁଣୁ ମୋ ଗେଲି ଶୁଣୁ ଟିକେ ଶୋଇଯା ଧନ ତୁ ଶୋଇଯା ଟିକେ ଗେଲି ଯେ ମୋର ଗେଲ ବସର ତା ପାଇଁ ସବୁ ମୋର ଆସର ଶୁଣେନି ସିଏ ଯେ କାହାରି କଥା ଗେଲ ବସରରେ ହୋଇଛି ଉଦ୍ଧାର କେବେ ସେ ହବ ଯେ ବଡ଼ ପିଲାଟେ ଯିବ ମୋ ଦୁଃଖ କଷ୍ଟ ଯେତେ ଜେଜେଙ୍କ ଲାଡଲି ବାବାଙ୍କ ଧନ କାହାକୁ ଭଲ ସେ ପାଇବ ଜଣା।